तो हेलो सांग माने केमिति अछन समस्ते मुहेली आदित्य मुहेली रतिकांत आपण मन सब करछ ओडे नुवा वीडियो रे। तो आज रो वीडियो पूरा धमाकेदार जोटा कि चीप वर्सेस एक्सपेंसिव होबो। ये सेरा पुनी काହାର नूडल्स सहित देसी चाउमिन। मु आज देसी चाउमिन पटे तू का पटे? मु देसी पटे भी विदेशी पटे काहे कि ना मते भाई टेस्ट मतलब तते टेस्ट रे मतलब जे किंतु ता सहित आउड दिनस भी मैटर करे जोटा कि हला क्वांटिटी आ सबुडू मेन दिनस जोटा प्राइस। तो सांग माने देसी चाउमिन ता आसु चलो देसी चाउमिन ता फास्ट चाउमिन ता आसीबो जोटा कि पूरा लोकल माने जोटा कि घर साइड रे जोटा मिले नॉर्मल जोटा कि 40-50 टका रेंज भीतर मिल जाए। आमो मिला 50 टका रे तो आमेडे नै आछु 50 टका गला गोटे 50 टंकिया गोटे गला। चलो सेकंड रेंज जोटा कि सेही घर पाखर किंतु टिके भलो फास्ट फूड माने पूरा टेबल पड़ी पूरा बढ़िया चिकन सेकंड होइतो चिकन सेकंड फास्ट फूड ता तो सेही फास्ट फूड रेंज नॉर्मली 70 टू 90 भीतर रहबो। आमको मिलला केते 75 रे आमको मिलला। तो एबे जोडे आसीबो सी हला ना पूरा एकतरे रेंज 80 तर हला ना सेटा ए दिटा को मिसा हो इनटू 2 करा हो तापरे इक्वल टू सेति हो। ओ माय गॉड 231 टका किंतु पुनी स्मॉल क्वांटिटी स्मॉल टा पुनी यार दिटा मिसेले डबल हेले ता स्मॉल होची। एबे आसीबो प्रीमियम कैटेगरी देखिबा चमत्कारी जिंसटा केमदी होची आसु सरी गला किंतु तो पैकिंग भलो अछि ओ से माने देइछन एल्युमिनियम जरी रे यार तो रबर ही माथिन दे देछि। हां यार पूरा एकदरे जो कोणा को कोंदी ना रे के सील हेतला खोली लागिनी सीलटा के सील करी देतला देखुनो लागिनी सीलटा रे चापी तो ये पूरा क्लिप मारी के देइछन रेडी करी देइछन पूरा हाइजीनिक ना। हां जिते माने अपर लेवल की बस से हाइजीनिक पाइबो। हां भलो से माने यूज भी करंती जो मटेरियल गुडा तेल भलो यूज करंती सॉस वगैरह भलो यूज करंती। ये कोन पास्ता एडा मु लास्ट को देखेबी भाई गोटे बढ़िया सरप्राइज अछि हला कोनटा तू खोली सरागा तापर मु देखेबी। हो अरे देखिया को तो एडी के पाउच देखाउछ देखिबा क्वांटिटी रे केते अछि। अरे बाप रे कलर देखि या जो भयंकर करी पकई छथि खाली बासना माडो होछि बासना ही बढ़िया टमाटो पड़ी रे मस्त बासना होछि टमाटो नुए रे कोन एटा कोबी मसाला जो ओ माय बैड जो कोबी रे कलर करंदी नी हां कलर वाला जो रोल मसाला कोबी मसाला रोल मसाला क्वांटिटी ठीक ठाक अछि 50 टका हिसाब रे चलियो। तो माने आदरे फास्ट नजर देखिले पूरा रेड देखा होछि कोबी पड़ी छि पूरा चिकन भी गोटे पड़ी छि गोलमरच गुंडा भी पड़ी छि किंतु पियाज भयंकर पड़ी तळे रहि गला पियाज पूरा पक्की छन भयंकर। अच्छा सॉस देई नांदी की ना सॉस से सब पक्के घाटी दे सब घाटी दे ना एडी अंडा भी पड़ी छि। आज रे जो कंपैरिजन होछि सेटा होछि एक चिकन चाउमिन रो आउ किंतु गोटे सरप्राइज अछि जोटा कि सबडू दामी जिंस रे सेटा लास्ट को आ मु जेटा देखिबे को देखि दे बंद कर दे सेटा। तो चलो टेस्ट करिया चलो तो एबे स्वादटा नबा भाई एक बार बड़े 50 टंकिया एडा भाई टेस्ट नंबर 1 पूरा देसी धमाकेदार मसला मारछदी हमर ए मसला खाई दे खाइना झाळ होई गला धमाकेदार मसला मारछदी बढ़िया लागुची राग रोटी अछि राग लागुची जो गोल मरचटा माडा हैनी ये मसला जो रोल भीतर मसला पुरंती नी कोबी मसला नाली नाली दे सेउडा पके दे जंदी मु ता टमाटो को ऑमलेट भी अछि भलो कि ऑमलेट ता चारि आडी होई छि ना सब बाइट रे ऑमलेट आसु कमसा पियाज चिकन टेस्ट तो चिकन भी नरम अछि भलो नॉर्मल ला प्राय खाइ दिबे से जोडा कहले नी कि सॉस से माने आगुरु ही गोळे दे सेटा ही पूरा जत्ते बडे तमे उठाओ ना कि पूरा बांधी के उठी जे एकदा आ मोर तो कंट्रोल हेलानी मा एक्स्ट्रा नी खाइले ओ मस्त लागु रे। तो चलो खाउत माने आगु जिबा चलो सेकंड तो एबे पानी मिड रेंज वाला आसो आउ मिड रेंज वाला तो सही जरी रे देइचंदी किंतु गोटे जिनस मते एक्स्ट्रा देखाउती सॉस टा पुनी दी प्रकार सॉस दे देइचंदी एक्स्ट्रा से सॉस देइछ बोली 20 टका एक्स्ट्रा
ନାଇଁ ଦେଖିଲା ବେଳକୁ ମାନେ କ୍ୱାଣ୍ଟିଟି ତାଠୁ ବହୁତ ଅଧିକ ଡବଲ ପାଖାପାଖି ଦେଖାଯାଉଛି। ଢାଳିକି ଦେଖିବା ମାନେ ତା ସାଇଜ ଦେଖ ୟା ସାଇଜ ଦେଖ 20 ଟଙ୍କାରେ 20 ଟଙ୍କାରେ ମାନେ ଗଦା ହେଇଛି। ବହୁତ ଅଛି। ଢାଳିବା ଏବେ ଢାଳ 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 ଜଲ୍ଦି ଢାଳ। ଆରେ ୱାଓ ଧଳା ପୁରା। এইটা ଭାଇ କ୍ୱାଣ୍ଟିଟି ଦେଖ। ଏଟାକୁ କହିବ ନୁଡଲ୍ସ, ସେଟା ଥିଲା ଚାଉମିନ, ଏଟା ହେଲା ନୁଡଲ୍ସ। ଭାଇ ପରିବା ଦେଖୁଛୁ କେତେ ପକେଇଛୁ ଯେ। କି ବାସ୍ନା ରେ। ଚାମଚ କରେ ନା। ଓହୋ କ୍ୟାପ୍ସିକମ ପଡିଛି ଭାଇ, ଗଦା ହେଇଛି କ୍ୟାପ୍ସିକମ। କ୍ୟାପ୍ସିକମ, ପିଆଜ, ମାନେ ହ୍ୱାଇଟ ଚିକେନ, ଗାଜର, ଏଇଟା କେଡେ କେଡେ ପିସ୍ ଦେଖେ। କେଡେ ପିସ୍ ପକେଇଛନ୍ତି, ମସ୍ତ ଦେଖାଯାଉଛି ବେ। କ୍ୱାଣ୍ଟିଟି ଦେଖୁଛ ନା? ଅଣ୍ଡା ବି ଦେଖ, ତାର କ୍ୱାଣ୍ଟିଟି କିଛି ନଥିଲା, 20 ଟଙ୍କାର ଅଭିଜ୍ଞତା ଏଠୁ। ମସ୍ତ କରୁଛି ବେ। ତ ଟେଷ୍ଟ ଜଲ୍ଦି ଟେଷ୍ଟ କର। ବାସ୍ନା ତ ଭୟଙ୍କର। ତ ଫାର୍ଷ୍ଟ ଇମ୍ପ୍ରେସନ ତ ବୋବାଲ ଅଛି, ଏବେ ହେଲା ମେନ୍ ଇମ୍ପ୍ରେସନ ଯୋଉଟା କି ଟେଷ୍ଟ। ତ ଟେଷ୍ଟ କରିକି ଦେଖିବା, କାରଣ ସେଇଟା ହିଁ ତ ମେନ୍ ଜିନିଷ ନା। ସେଇଟା ତ ଦୁନିଆ ସବୁବେଳେ। ପ୍ରକାର ଜିନିଷ ପକେଇ ଦିଅ, ଟେଷ୍ଟ ନ ଲାଗିଲେ ଯଦି କଣ। 70-75 ଟଙ୍କାର ଜିନିଷ। ହଁ ଏବେ ଟେଷ୍ଟ କରିକି ଦେଖିବା। ସସ୍ ଟା ରହିଗଲା, ମତେ ଭାଇ ସସ୍ ମୁଁ ଖାଇବି, ଯଦି ଦରକାର ସସ୍ ପକେଇବି ହେଲା। ଚାଲ। ବୋବା କଡେଇରେ ପକେଇ ପୁରା ଏମିତି ଉଡେଇଛନ୍ତି। ବୋବା ଲାଗେ ସସ୍ ଦରକାର ନାହିଁ, ମାନେ ଏମାନେ କିଛି ସସ୍ ପକେଇ ନାହାନ୍ତି, ଯାହା ବି ପକେଇଛନ୍ତି ପୁରା ବୋବା ଲାଗେ। ମାନେ ସବୁ କିଛି ବାଲାନ୍ସ ଅଛି ନା, ପୁରା ହ୍ୱାଇଟ ନୁଡଲ୍ସ ଆଉ ଚିକେନ ପୁଣି ବଡ ବଡ ପିସ୍, ଏଥିରେ ଏଡିକି କରିଥିଲା। ଚିକେନ ବଡ ବଡ ପିସ୍ ପଡିଛି, ଅଣ୍ଡା ପଡିଛି, କ୍ୟାପ୍ସିକମ ପଡିଛି, ମସ୍ତ ରେ ଗାଜର ପଡିଛି। ମତେ ସବୁଠୁ ବେଶୀ ଭଲ ଲାଗେ କହିଲୁ ନୁଡଲ୍ସ ହଁ, ଯୋଉ ସବୁ ପରିବା ପିଆଜ ବନେଇଥିବ ସେ ଯଦି କ୍ରଞ୍ଚି ଥିବ ଭାଇ ମୋ ମନ ଖୁସି ପୁରା। ସେଇଟା ତ ପୁରା କ୍ରଞ୍ଚି ଅଛି ନା, ଗୋଟେ ପୁରା ଚୋବେଇବି। ଏଥର ବଢିଆ ଜିନିଷ ଲାଗୁଛି। କଲର ଫଲର କିଛି ନାହିଁ, ନା ଚିକେନ ରେ କଲର ଅଛି ନା ନୁଡଲ୍ସ କଲର ଅଛି, କିଛି ନାହିଁ, କିନ୍ତୁ ବୋବାଲ ହେଇଛି, ପୁରା ବୋବାଲ। ଖାଲି ଚିକେନ ଟା ଖାଇଦେବି, ମସ୍ତ ହଉଛି ବେ। ଏବେ ନରମ ହେଇଯିବ। ମସ୍ତ କରୁଛନ୍ତି। ଆଉ ଦିଟା ଟେଷ୍ଟ ମସ୍ତ ଥିଲା। ଦିଟାକ ଦେଶୀରୁ ତତେ ବେଶୀ ଗୁଡା ଭଲ ଲାଗିଲା। ସିଏ ତା ଭାଇ ପ୍ରାଇସ୍ ରେଞ୍ଜ ଅନୁସାରେ ମୁଁ କହିବି ସେ ଠିକ୍ ଅଛି। ଇଏ ବି ତା ପ୍ରାଇସ୍ ରେଞ୍ଜ ଅନୁସାରେ, ଆକ୍ଚୁଆଲି ପ୍ରାଇସ୍ ରେଞ୍ଜ ବହୁତ ଅଛି ନା, ବେଶୀ ଅଛି। ମୁଁ କହିବା କଥା ତା ପ୍ରାଇସ୍ ରେଞ୍ଜ ସିଏ ଠିକ୍ ଥିଲା, ୟା ପ୍ରାଇସ୍ ରେଞ୍ଜରେ ଇଏ ଡବଲ ଅଛି। ଡବଲ ଅଛି ବା, କାରଣ ତାଠୁ ମାତ୍ର 20 ଟଙ୍କା ଅଧିକ, ଭଲ ଜାଗାରୁ ବି ଆଣିବ, ତା ସାଙ୍ଗରେ କ୍ୱାଣ୍ଟିଟି ଅଧିକ, 20-25 ଟଙ୍କା ଅଧିକ ମସ୍ତ ହେଇଛି। କଲର ବି ମେନ୍ କଥା ହେଲା, କଲର ସେଥିରେ ଯୋଉ ରୋଲ ମସଲା ପକେଇ ଯୋଉ ନାଲି ନାଲି କଲର କରିଥିଲେ ସେଗୁଡା ନାହିଁ, ପୁରା ହ୍ୱାଇଟ ମସ୍ତ ହେଇଛି। ଟେଷ୍ଟ ବୋବାଲ ନା, ଦିଟା ଟେଷ୍ଟ ଭଲ ଥିଲା, କିନ୍ତୁ କ୍ୱାଣ୍ଟିଟି ଫରକ। ତ ଏବେ ତମ ସିକ୍ରେଟ ଜିନିଷଟା କାଢ। ଏବେ ଆସିବ ପୁରା ପ୍ରିମିୟମ ସୁନାରେ ତିଆରି ହେଇଥିବା ନୁଡଲ୍ସ। 231 ଟଙ୍କା ମୋ ପକେଟ ଖାଲି ଭାବୁଛି। ଦୁବାଇ ଯାଇଥିଲୁ? ଦୁବାଇ ଯାଇକି ନେଇକି ଆସି। ହଉ କାଢ କାଢ। କୁଆଡେ ଗଲା ସେ ଅଦ୍ଭୁତ ପ୍ରାଣୀ। ପ୍ରିମିୟମ ନୁଡଲ୍ସ ପଧାର ହୋ। ଆସିଗଲା ଭାଇ। ଭାଇ ସେ ଉପରେ ଯୋଉ ଜିନିଷଟା ପଡିଛି କଣଟା ଦେଖେଇଲୁ ମତେ? ଭାଇ ଦେଖ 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 ଦେଖ, ଆବେ ଅଣ୍ଡାଟା ଭାଇ ଅମଲେଟ ସିଧା ଉପରେ ଥୋଇ ଦେଇଛନ୍ତି ସେମାନେ। ଆମଲେଟ କରି ତା ଉପରେ ଥୋଇଛନ୍ତି, ଉପରେ ଥୋଇ ଦେଇଛନ୍ତି। ଆଉ ଗୋଟେ ଜିନିଷ ଦେଖାଉଛି, ବ୍ରୋକଲି ପଡିଛି ବୋଧେ। ଭାଇ ବ୍ରୋକଲି ଏଟା କୋଉଠୁ ଆସିଛି? ଏଟା ସି ଟେଷ୍ଟ ଅଫ ଚାଇନା। ଟେଷ୍ଟ ଅଫ ଚାଇନା, ସ୍ମଲ୍ କ୍ୱାଣ୍ଟିଟି ପୁଣି। ସ୍ମଲ୍ କ୍ୱାଣ୍ଟିଟି 231 ଟଙ୍କା। ଖୋଲିକି ଦେଖିଆ। ଆମଲେଟ ପୁରା ଏକାଥରେ ସୁଗନ୍ଧ। ଆମଲେଟ ସୁଗନ୍ଧ କିନ୍ତୁ ମାନେ ନୁଡଲ୍ସ ସୁଗନ୍ଧ ଆସୁଛି। ନୁଡଲ୍ସ ଭିତରେ ଅଛି। ସାଧା ସାଧା ଲାଗୁଛି। ସାଧା ତ ଜମା ନୁହେଁ, ଦେଖିଲି କେଡ ବଡ ନନଭେଜ ଆଇଟମ ପଡିଛି। ସାଧା ମାନେ ମସଲା ମାନେ ସାଧା ଲାଗୁଛି। ଅଣ୍ଡାଟା ପୁରା ଜୋରରେ ଆସୁଛି। ଖୋଲା ହବ ଏବେ ଜିନିଷ, ଦେଖ ତମ ଆଗରେ। ଆମେ ସେ ଆମଲେଟ ର ଗୋଟେ ମାନେ ଇଏଟେ, ମାନେ ଗୋଟେ ପର୍ଦା ସେ ଗୋଟେ ଅଣ୍ଡା ପକେଇ ନାହାନ୍ତି ବୋଧେ, ଟିକେ ମାନେ ଘାଣ୍ଟି ରଖିଲେ ପକେଇ ଦେଇଛନ୍ତି। ପଡିଛି ନା, ଭିତରେ ପଡିଛି। ସେ ଉପରେ ଗୋଟେ ପିଠାଟେ କରିକି ଥୋଇ ଦେଇଛନ୍ତି। ମାନେ ଭିତରେ ଅଣ୍ଡା ପକେଇଛନ୍ତି,
ଉପରେ ଗୋଟେ ବଡ଼ ପିସ୍ଟା ପକେଇ ଦେଇଛି କଭର କରିବା ପାଇଁ ଆଉ। ଭାଇ ଆମ ନୁଡଲ୍ସ କ୍ୱାଲିଟି ଦେଖିଲୁ, କ୍ୱାଲିଟି ତ ପୁରା ଏ କ୍ଲାସ୍ ଦେଖ, ପୁରା ପତଳା ପତଳା। ଆଉ ସବୁଠୁ ମେନ୍ ଜିନିଷ ଭାଇ ପ୍ରନ୍ ପଡିଛି। ଓ ଭାଇ ପ୍ରନ୍ ଏଡେ ଏଡେ ଚିଙ୍ଗୁଡି ପଡିଛି ରେ, ବ୍ରୋକଲି ପଡିଛି, ଆଉ କଣ ପଡିଛି? ମସ୍ତ ଦେଖାଉଛି। ଚିକେନ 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 ବି ପଡିଛି, ମାନେ ଚିକେନ ଏ ମାଛ କହୁଛୁ, ମାଛ କଙ୍କଡା କହୁଛୁ, ଏବେ ମାଛ ଏଇଟା ମାଛ କଙ୍କଡା, ମସରୁମ। ରେ ଭାଇ କଣ ପଡିଛି ଏଥିରେ? ମାନେ ବ୍ରୋକଲି, ଏଗ, ଚିକେନ, ମସରୁମ, ଆଉ କଣ ମାଛ କଙ୍କଡା ଦେଇଥିଲେ ନା, ଚିକେନ, ମୋ ପଇସା ଉଠି ଯାଇଥାନ୍ତା। ଚିଙ୍ଗୁଡି ବି ପଡିଛି, ଆଉ କଣ ଦରକାର? କ୍ୟାପ୍ସିକମ, ବ୍ରୋକଲି, ପିସ୍ ବି ପଡିବ, ଗାଜର ପଡିଛି। କ୍ୱାଣ୍ଟିଟି ସ୍ମଲ୍ କ୍ୱାଣ୍ଟିଟି ଦେଖିଲେ ପୁରା ସେଇ ମାନେ 70 ଟଙ୍କିଆ ଯେତିକି ଦେଇଛି, 70-75 ଟଙ୍କା ଯେତିକି ଦଉଛି ସେ କ୍ୱାଣ୍ଟିଟି ସେତିକି ଅଛି, କିନ୍ତୁ କ୍ୱାଲିଟି ନୁଡଲ୍ସ ଦେଖିଲୁ, ନୁଡଲ୍ସ କ୍ୱାଲିଟି ଜଣା ପଡୁଛି ଗୋଟେ ମାନେ ଫରେନ୍ କଣ୍ଟ୍ରିର, କାହିଁକି ନା ଏତେ ଜିନିଷ ଯୋଉ ପକେଇଛନ୍ତି, ବହୁତ ପ୍ରକାର ଜିନିଷ, କ୍ୱାଲିଟି କିନ୍ତୁ ଦେଶୀ ଭଳିଆ ଜମା ବାସ୍ନା ନାହିଁ। ଦେଶୀ ତାର ଗୋଟେ ଅଲଗା ବାସ୍ନା ହଉଛି। ଗୋଟେ ଖାଇଥିଲେ ମନେ ଅଛି ଯୋଉ ସେଟା କୋକା ନୁଡଲ୍ସ, ଟିକେ ତା ଭଳିଆ କାଇଁ ମତେ ବାସ୍ନା ହଉଛି, ତାର ଯୋଉ ମସଲା ଗୁଡା ସେ। ହଁ, ଆଉ କ୍ୱାଲିଟି ତ ତାରି ଭଳିଆ ପତଳା ପତଳା ହେଇଛି। ଇଏ ନାଲି କଣ? ଟମାଟୋ ନା ରେ, କ୍ୟାପ୍ସିକମ। ସରି ମୁଁ ଅଧ ହେଇଗଲିଣି କି ରେ? ଇଟ୍ସ ରେଡ୍ ବେଲ୍ ପେପର। ଓକେ, ତ ଚାଲ ତ ଟେଷ୍ଟ ନବା, ତ ଯିବା ଟେଷ୍ଟ କରିବା। ମୋର ଆରମ୍ଭରୁ ଆଖିଟା ଅଛି ଗୋଟେ ଚିଙ୍ଗୁଡି ଉପରେ, ଯେ ଡବା ଖୋଲ ଦେଖିଦେଇଛି ଆଉ। ମୁଁ ବଡ ଚିଙ୍ଗୁଡିଟାକୁ ଧରିଛି, ମତେ ଗୋଟେ ଶୁଖିଲାଟେ ମିଳିଛି, ଚଳିବ। ତାକୁ ଛୋଟିଆଟେ ଦେଇଛି, ମୁଁ ଗୋଟେ ବଡ ଚିଙ୍ଗୁଡିଟା ଧରିଛି। ତ ଏବେ ଚିଙ୍ଗୁଡିଟା ଆଗ ଖାଇ ଦେଖେ, ତୁ ଖା। ଚଳିବ, ମସଲା କିନ୍ତୁ ନାହିଁ, ପୁରା ସାଧା ଲାଗୁଛି, ଭାଜିକି ପକେଇଦେବେ ନା। କିନ୍ତୁ ସତ କଲେ ଏମିତିଆ ଚିଙ୍ଗୁଡି ଫାର୍ଷ୍ଟ ଟାଇମ୍ ଖାଇଲି, ଏମିତିଆ ଟେଷ୍ଟ ହେଲା। ଏଇଟା କୋଉ ଚିଙ୍ଗୁଡି କହିବୁ? ଫ୍ରୋଜେନ୍, ସେଇଥିପାଇଁ ଟିକେ ରବର ଲାଗୁଛି ହେଲା। ତାପରେ ଚିକେନ ଟା ଦେଖିବା, ଚିକେନ ତ କଣ ଏଡେ ଏଡେ ପିସ୍ ପଡିଛି, ମାନେ ଆଙ୍ଗୁଠି, ଗୋଟେ ଆଙ୍ଗୁଠି, ଏଇଟା ତୋ ଆଙ୍ଗୁଠିଟା ଟିକେ ମାନେ କେମିତି ଲାଗୁଛି? ଇଏ ବି ଫ୍ରୋଜେନ୍, ଟେଷ୍ଟ ନାହିଁ, ଚିକେନ ଟେଷ୍ଟ ନାହିଁ, ଭିତରକୁ ଯାଇନି କିଛି ବି। ଚିକେନ ଉପରେ ମାନେ ପକେଇ କଡା କରି ଭାଜିଛନ୍ତି, କାଠ ହେଇଯାଇଛି, ଆଉ ଟେଷ୍ଟ ଭିତରେ କିଛି ନାହିଁ, ଲୁଣ ବି ଟିକେ କମ ଅଛି। ଅଣ୍ଡା ଉପରେ ପାରି ଦେଇଛି। ବ୍ରୋକଲି, ନୀଳ କୋବି, ସରି ଏଟା କଣ? ଗ୍ରୀନ କୋବି, ଗ୍ରୀନ ମାନେ ନୀଳଟି, ସବୁଜ ଅଙ୍ଗନବାଡି କୋବିଟା ବି ଚଳିବ। ଏବେ ହେଲା ଅଣ୍ଡା, ବ୍ରୋକଲି ବଢିଆ ହିଁ ଲାଗୁଛି। ଅଣ୍ଡାଟା ତ ନର୍ମାଲ ଆଉ, ମୁଁ ମିଶେଇ ଖାଇବି। ହଉ, ମେନ୍ ପାଳି। ରାଗ ବହୁତ ହେଇଛି, ଆଗରୁ ଗୁଣ୍ଡ ମସଲା ପଡିନି ରାଗର, ସେ କଣ ପକେଇଛନ୍ତି ସେଟା? ମସରୁମ, ଯୋଉ ରାଗଟା ହଉଛି ଯୋଉ ପକାନ୍ତି ଉପରେ ଦାନାଟା, ଚିଲି ଅଏଲ ପଡିଛି। ଆଫ୍ଟର ଟେଷ୍ଟ ଟିକେ ରାଗ ଲାଗୁଛି, ପୁରା ବୁଢା ବାହାରୁଛି। ଗୋଲମରିଚ ବାଲା ରାଗ ନୁହେଁ ଏଟା, ଚିଲି ଅଏଲ ପକେଇଛନ୍ତି, ତଳେ ପୁରା ନାଲି ନାଲି ନଥିଲା, ଚିଲି ଅଏଲ ପୁରା ଢାଳି ଦେଇଛନ୍ତି, ଗୋଳେଇ ଦେଇଛନ୍ତି, ସେଇଥିପାଇଁ ଟୋଟାଲ ମାନେ ଲାଖୁନି। କ୍ୱାଲିଟି ବଢିଆ, କ୍ୱାଲିଟି ବହୁତ ବଢିଆ। ଭାଇ ମୋର ସେ ଯୋଉ କୋକା କଥା ମନେ ପଡିଲା, ତମେ ଦେଖିନ ଯାଇକି ଦେଖ ସେ ଭିଡିଓଟା। କୋକାର ସବୁ ମାନେ 9 ପ୍ରକାର ନୁଡଲ୍ସ ହେଇଥିଲା, ଭେଜ ନନଭେଜ ଦିଟା ଯାକ। ତ ମାନେ ପୁରା ଡିଟୋ ସେଇଭଳିଆ ନୁଡଲ୍ସ କ୍ୱାଲିଟିଟା ନା, ଖାଇଲା ବେଳକୁ ଲାଗୁଛି ମାନେ ଆଫ୍ଟର ଟେଷ୍ଟ ଏଗୁଡ଼ା ସବୁ ପୋଡୁଛି, ପୁରା ଝାଳ ପୁରା ଚିଲି ଅଏଲ ପୁରା ମସ୍ତ କରି ପକେଇଛନ୍ତି, ମସ୍ତ ରାଗ ଅଛି, କିନ୍ତୁ ଟେଷ୍ଟ ଅଛି, ନୁଡଲ୍ସ ଟେଷ୍ଟ ଅଛି। ବେଶୀ କିଛି ମସଲା ଦେଖାଉନି, ସେ ଚିଲି ଅଏଲ ଟେଷ୍ଟଟା ଭଲ ଅଛି। ଆଉ ବାକି ଯୋଉ ଆମେ ଅଲଗା ଅଲଗା ଖାଇଲେ, ଚିକେନ ପ୍ରନ୍ ଗୋଟେ ଲାଗିନି କିଛି ମସଲା, କିଛି ଲାଗିନି, ମସଲା ପଡିନି, କିନ୍ତୁ ଖାଇଲା ବେଳକୁ ଲାଗୁଛି ମାନେ ଯେମିତି କି ଗୋଟେ ବାହାର କଣ୍ଟ୍ରିରେ ଭଲ ଭଲ କ୍ୱାଲିଟି ନୁଡଲ୍ସ ଖାଉଛନ୍ତି, ମାନେ ପୁରା ଦେଶୀ ନୁହେଁ, ପୁରା କ୍ୱାଲିଟି ନୁଡଲ୍ସ ଖାଉଛନ୍ତି, ଜଣା ପଡୁଛି ନା। ଚଳିବ, କ୍ୱାଣ୍ଟିଟି ଆଉ ଯେତିକି ଜିନିଷ କହିଛନ୍ତି ମୋ ପାଇଁ ଚଳିବ। କେତେ ଟଙ୍କା ନା? 230 ଟଙ୍କା। କିନ୍ତୁ ମତେ ଲାଗୁଛି ପଇସାଟା କଣ ପାଇଁ ନେଇଛନ୍ତି ନା, ଚିକେନ ସହିତ ପ୍ରନ୍ ବି ଦେଇଛନ୍ତି,
ବ୍ରୋକୋଲି ଅଛି ପଡୁଛି ସେଟା ଟିକେ ବେଶୀ ପଇସା ଟିକେ ଲାଗେ ଆଉ ବ୍ରାଣ୍ଡ ପାଇଁ ଟିକେ ପଇସା ନେଇଯାଇଛନ୍ତି ଆଉ କି ନାମି ଦାମି ତ ଭଲ ପ୍ୟାକେଜିଂ ଦଉଛନ୍ତି ପ୍ୟାକେଜିଂ ମାନେ କଣ ପ୍ଲାଷ୍ଟିକ ଡବାରେ ଦେଇଛନ୍ତି ଚଳିବ ଖରାପ ନାହିଁ ମୋ କହିବା କଥା ତିନି ଜଣ ତାଙ୍କ ପ୍ରାଇସ୍ ରେଞ୍ଜ ଅନୁସାରେ ନିଜ ନିଜ ଲେବୁଲରେ ଅଛନ୍ତି କାହାର ଖରାପ ନଥିଲା ବିରିୟାନୀ ଯେମିତି ବହୁତ ଫରକ ଥିଲା କିନ୍ତୁ ନୁଡଲ୍ସ ଜମା କିଛି ମାନେ ଚଳିବ ସବୁ ଟେଷ୍ଟି ତା ପ୍ରାଇସ୍ ଅନୁସାରେ ସବୁ ଟେଷ୍ଟି ଏଟା ଖାଲି ଟିକେ ରାଗ ଥିଲା ଯେ ରାଗ ଖାଇବନି ଏଟା ନ ଖାଇବନି ବାସ୍ ଏତିକି ଡିଫରେନ୍ସ ଆଉ ନହେଲେ ସବୁ ରେଞ୍ଜରେ ସବୁ ଭଲ ଷ୍ଟ୍ରିଟ୍ ଫୁଡ୍ ତାର ଷ୍ଟ୍ରିଟ୍ ଜାଗାରେ ଅଛି ପ୍ରିମିୟମ୍ ଫୁଡ୍ ତାର ପ୍ରିମିୟମ୍ ଜାଗାରେ ଅଛି ମୋ ପାଇଁ କିନ୍ତୁ ଆଜି ପାଇଁ କେହି ୱିନର ନୁହେଁ କାହିଁକିନା ମତେ ତିନିଟା ଭଲ ଲାଗିଲା ସବୁ ଭଲ ଲାଗିଲା ମତେ ବି ସେମ୍ କାରଣ ପ୍ରାଇସ୍ ଦେଖିଲେ ସବୁ ମାନେ ଗୋଟେ ଲାଇନରେ ରହୁଛି ନେକ୍ସଟ ଭିଡିଓରେ ଆମେ ଆଉ କଣ କଣ ଫୁଡ୍ ଆଣିକି କମ୍ପାରିଜନ କରିବୁ ସେଗୁଡା ବି ଆମେ କମେଣ୍ଟରେ କୁହନ୍ତୁ ଆମେ ନିଶ୍ଚିତ ଟ୍ରାଏ କରିବୁ କରିବା ପାଇଁ ତ ଭିଡିଓଟା ପୁରା ଦେଖ ଯଦି ଭଲ ଲାଗିଲେ ଲାଇକ୍ କମେଣ୍ଟ ଶେଷ ଯେମିତି ହେଲେ କରିବ ହେଲା ତ ବେଲ୍ ଆଇକନଟା ଦବେଇବ ତ ଯେତେବେଳେ ବି ଆମେ ଅପଲୋଡ କରିବୁ ସାଙ୍ଗେ ସାଙ୍ଗେ ନୋଟିଫିକେସନଟା ପଳେଇବ ହେଲା ସାଙ୍ଗେ ସାଙ୍ଗେ ହଁ ତ ଯିବା ଚାଲ ଟାଟା ବାଏ ବାଏ